ଏବେ ପିପିଲି ନିର୍ବାଚନ ମଣ୍ଡଳୀରେ ଗୋଟିଏ ଚର୍ଚ୍ଚା, କିଏ ମାରିବ ବାଜିମାତ ଏବଂ ଦୀର୍ଘ ବର୍ଷ ଧରି ଶାସନ କରୁଥିବା ଶାସକ ଦଳ ବିଧାୟକକୁ ଗାଦିଚ୍ୟୁତ କରିବା ପାଇଁ ଏବେ ସଜବାଜ ଉଭୟ ଦୁଇଟି ବିରୋଧୀ ଦଳ। କିନ୍ତୁ ଏହାରି ଭିତରେ ଏବେ ଶାସକ ଦଳ ନିଜର ରଣନୀତି ପ୍ରସ୍ତୁତ କରୁଛି, କିନ୍ତୁ ଗୋଟେ ପଟେ ଅନ୍ୟପଟେ ବିଜେପି ଲୋକ ମଧ୍ୟ, ବିଜେପି ଭୋଟର ମଧ୍ୟ ପ୍ରସ୍ତୁତ କି ଏଥର ଆଉ ଶାସକ ଦଳ ନୁହେଁ, ଏଥର ଖୋଦ୍ ବିଜେପି ହିଁ ପିପିଲିରେ ସରକାର ଗଢ଼ିବ ବା ବିଧାୟକ ହେବ। ଏଠାଇ ବଡ଼ ପ୍ରଶ୍ନ, ତେବେ ଦୀର୍ଘ ବର୍ଷ ଧରି ଶାସନ କରୁଥିବା ଶାସକ ଦଳର ନେତାଙ୍କର ପୁଅ ନିର୍ବାଚନକୁ ଓହ୍ଲାଇଥିବା ବେଳେ ଏବେ ବିଜେପି ଏବଂ କଂଗ୍ରେସ ତାକୁ ଟକ୍କର ଦେବା ପାଇଁ ଯାଉଛନ୍ତି। ଏହାରି ଭିତରେ ଭୋଟରଙ୍କର ଗୋଟାଏ ପ୍ରତିକ୍ରିୟା ଡେଲାଙ୍ଗ ଅଞ୍ଚଳରେ କି ବିକାଶ ହୋଇନାହିଁ, ତେବେ ବିକାଶ କେବେ ହେବ ତାକୁ ନେଇ ଏବେ ପ୍ରଶ୍ନ କରୁଛନ୍ତି ସାଧାରଣ ଭୋଟର। ଆଲୋଚନା କରିବା ଆମ ସହିତ ମହିଳା ଏବଂ ପୁରୁଷମାନେ ରହିଛନ୍ତି, ଯାହାକି ଏବେ ଉପନିର୍ବାଚନ ଆସିଛି ପିପିଲି ନିର୍ବାଚନ ମଣ୍ଡଳୀରେ। ଡେଲାଙ୍ଗ ବ୍ଲକରେ ରାସ୍ତାଘାଟ, ପାଣି ଏବଂ ସ୍ୱାସ୍ଥ୍ୟ ଶିକ୍ଷା ବ୍ୟବସ୍ଥାରେ ସବୁକିଛି ଅବ୍ୟବସ୍ଥା ହୋଇପଡ଼ିଛି, ଏବଂ ଯାହା ବି କିଛି ସରକାରୀ ସହାୟତା ଆସୁଛି ତାକୁ ପକ୍ଷପାତିତା କରାଯାଉଥିବା ଅଭିଯୋଗ ହେଉଛି, ଯାହାକୁ ନେଇ ଏବେ ଭୋଟରଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଏପରିକି ଆମେ ପ୍ରତି ଗାଁରେ ବୁଲୁଛୁ, ଗ୍ରାମବାସୀଙ୍କର ପ୍ରତିକ୍ରିୟା ଶୁଣୁଛୁ, ଆମ ଗାଁରେ ପାଣି ଟିକେ ନାହିଁ, ସରକାରୀ ସହାୟତା ଟିକେ ନାହିଁ। ତେବେ ଦୀର୍ଘ 20 ବର୍ଷ ଧରି ଏକ ନିରବଚ୍ଛିନ୍ନ ଭାବରେ ଶାସକ କରୁଥିବା ଶାସକ ଦଳ କାହିଁକି ଆଜି ପିପିଲି ନିର୍ବାଚନ ମଣ୍ଡଳୀବାସୀଙ୍କୁ ସରକାରୀ ସହାୟତା ଟିକେ ଦେଇପାରେନି, ଆଲୋଚନା କରିବା ପରବର୍ତ୍ତୀ ସମୟରେ। ମହିଳାମାନଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିବା, ଜାଣିବାକୁ ଚାହିଁବି ଆଜ୍ଞା, କିଭଳି ଭାବରେ ଆପଣଙ୍କ ଧାନକେରା ପଞ୍ଚାୟତରେ କ'ଣ ସବୁ କାମ କରିଛନ୍ତି ସରକାର, କ'ଣ ସବୁ ବିକାଶ ହୋଇଛି ଆଉ କ'ଣ ବିକାଶ ହୋଇନାହିଁ? ବିକାଶ ହେଉଛି ଏ ଘର ଶୂନ, ଘର ଭଙ୍ଗାଠାରୁ ଆରମ୍ଭ କରିକି ମୌଳିକ ଅଧିକାର ଯାହା ସାମାଜିକ ସ୍ତରରେ ପହଞ୍ଚିବା କଥା ତାହା ପହଞ୍ଚୁ ନାହିଁ, ସବୁ ବାଟ ମାରଣା। ଯାହାର ଘର ଭାଗିଛି ସିଏ ପାଉନାହିଁ, ଯେଉଁମାନଙ୍କର କୋଠା ବାଡ଼ି ସିଏ ଗୋଟା କାଛି ଦୁଇଟା, ଏଇଭଳି ଦୁର୍ନୀତିଗ୍ରସ୍ତ କରିକି ଗୁଣ୍ଡାମି ଭାଣ୍ଡାମି କରି ସତ୍ୟବାଦୀ ନିର୍ବାଚନ ପିପିଲି ନିର୍ବାଚନ ମଣ୍ଡଳୀକୁ ଯେଉଁଭଳିଆ କଳୁଷିତ କରିଛନ୍ତି, ସେ କଳୁଷିତର ଦମନ ପାଇଁ ଆଗାମୀ ଦିନରେ ବିଜେପି ତା'ର ପ୍ରତିକ୍ରିୟା ରଖିଛି, ତୁମକୁ ଦମନ କରିବ, ଦମନ କରିବ, ବିଜେପି ଆସିବ, ପଦ୍ମଫୁଲ ଫୁଟିବ, ଏ ଦଲାଲମାନେ ଯାଜନ୍ତି। ଗୋଟେ କଥା, ଆପଣଙ୍କ ଟାଣୁଆ ନେତା, ଯାହା ପୁରୀ ଜିଲ୍ଲାର ମଧ୍ୟ ଟାଣୁଆ ନେତା ପ୍ରଦୀପ ମହାର୍ତି, ଯେ ସ୍ୱର୍ଗତ ବିଧାୟକ, ସେ ଆପଣଙ୍କ ଅଞ୍ଚଳରେ ଦୀର୍ଘ 27 ବର୍ଷ ଧରି ଶାସନ କଲେ, ଦୀର୍ଘ 27 ବର୍ଷ ଧରି ବିଧାୟକ କାର୍ଯ୍ୟ କଲେ, ସେ ଜଣେ ଚାଷୀ ଘର ଛୁଆ, ସେ ଚାଷୀ କାମ ବୁଝନ୍ତି ବୋଲି କୁହନ୍ତି, ଆପଣଙ୍କ ଅଞ୍ଚଳରେ ଚାଷୀମାନଙ୍କର କେତେ ସମସ୍ୟା ଦୂରୀଭୂତ ହୋଇଛି? ଚାଷ କଥା କହିଲେ ସମସ୍ତେ ଚାଷୀକେ ଆଧାର କରି କଥା କହନ୍ତି, କିମିରା କାନାଳ କାନ୍ଦି, ଚାଷୀଙ୍କ ପାଖରେ କିଛି ନାହିଁ, ନା ପାଣି ଅଛି, କେନା ଜଳସେଚନର ସୁବିଧା ଅଛି, କିଛି ନାହିଁ। ନିଶ୍ଚିତ ଭାବରେ ଚାଷୀଙ୍କର ଏଠାଏ ଦୁଃଖ ଦ୍ୱିଗୁଣିତା ହୋଇଛି, କାରଣ କାହିଁକିନା ବିଧାନସଭାରେ ଏଠାକାର ମନ୍ତ୍ରୀ ଅର୍ଥାତ୍ ପୂର୍ବତନ କୃଷିମନ୍ତ୍ରୀ ଏବଂ ସ୍ୱର୍ଗତ ବିଧାୟକ ସବୁବେଳେ କୁହନ୍ତି, ମୁଁ ଚାଷୀ ଘର ଛୁଆ, ଚାଷୀ ଘର ପିଲା, ମୁଁ ଚାଷୀଙ୍କର ଦୁଃଖ ସୁଖ ବୁଝେ, କିନ୍ତୁ ଚାଷୀଙ୍କର ଅଭିଯୋଗ ତାଙ୍କ ନିର୍ବାଚନ ମଣ୍ଡଳୀରେ ଚାଷୀଙ୍କ ଦୁଃଖ ବୁଝନ୍ତିନି ଖୋଦ୍ ବିଧାୟକ। ତେବେ ଏବେ ନିର୍ବାଚନ ଆସିଛି, ତେବେ ଏହାର ଦୃଢ଼ ଜବାବ ଦେବେ ସାଧାରଣ ଭୋଟର। ଆଜ୍ଞା, ଚାଷ କାମ ଆପଣଙ୍କ ପଟେ କ'ଣ କ'ଣ ସବୁ କରାଯାଏ, ପରିବାପତ୍ର ଫସଲ ଏବଂ ଧାନ ଫସଲ କ'ଣ କରାଯାଏ, ଏବଂ ତା ପାଇଁ ଯେଉଁ କଲଚର କଥା କହିପାରିବା, ରଖିବା ପାଇଁ ବ୍ୟବସ୍ଥା କଥା କହିପାରିବା, କେତେ ସୁବିଧା ଅଛି? କିଛି ସୁବିଧା ନାହିଁ ଆଜ୍ଞା, କଥା ହେଉଛି ଆମେ ଧାନ ଚାଷ କରୁଛୁ, କଥା ହେଉଛି ଔଷଧ ସାର ଇଏ ସବୁ କିଛି ଆମେ ପାଇପାରୁନୁ, କିନ୍ତୁ ଆମେ କୌଣସି ଜିନିଷ ତ ପାଇବାର କିଛି ନାହିଁ, ଆଉ ସବସିଡ଼ିରେ କିଛି ପାଉନୁ। ଆଜ୍ଞା, ଉପନିର୍ବାଚନ ଆସିଛି, ଆଗରୁ ଆପଣମାନେ ମୁହଁ ଦେଖି ଭୋଟ୍ ଦେଉଥିଲେ ନା ଆପଣ ଯିଏ ବିକାଶ କରୁଥିଲା ତାକୁ ଭୋଟ୍ ଦେଉଥିଲେ, ଏବେ ଉପନିର୍ବାଚନ ଆସିଛି, ଭୋଟ୍ କାହାକୁ ଦେବେ, ଯିଏ ଆପଣଙ୍କ ପସନ୍ଦ ପ୍ରାର୍ଥୀ ନା ଯିଏ ବିକାଶ କରିପାରିବ? ଯିଏ ବିକାଶ କରିପାରିବ ଆମେ ତାକୁ ଦେବୁ, ତେଣୁ ବିଜେପିକୁ ଆମେ ଦେବୁ। ନିଶ୍ଚିତ ଭାବରେ ଆଶା ସମସ୍ତଙ୍କର ଏଥର ପିପିଲି ନିର୍ବାଚନ ମଣ୍ଡଳୀରେ, ଉପନିର୍ବାଚନରେ ମଧ୍ୟ ବିଜେପି ବାଜିମାତ କରିବ। ଆଜ୍ଞା, ଦୀର୍ଘ ଆପଣଙ୍କୁ ବୟସ ଦୀର୍ଘ 60 ବର୍ଷରୁ ଉର୍ଦ୍ଧ ହେବ, ସରକାରୀ ସହାୟତା ସବୁ କ'ଣ ମିଳିଛି ଆପଣଙ୍କୁ? ସରକାରୀ ସହାୟତା ମୋତେ ଆଜ୍ଞା ମୋତେ ହେଇଗଲା 72 ବର୍ଷ, କିଛି ମିଳିନି। ମୁଁ କଂଗ୍ରେସରେ ବର୍ତ୍ତମାନେ ମୁଁ ୱାର୍ଡ଼ ମେମ୍ବର ବି 2 ଇଲେକ୍ସନ୍ରେ ହେଇଛି ଆଜ୍ଞା, କିନ୍ତୁ ମୁଁ କିଛି ଗୋଟା ଇନ୍ଦିରା ଆବାସ କିଛି ବି ପାଇନି। ଆପଣ ଜନପ୍ରତିନିଧି ହେଇଥିଲେ? ଆଜ୍ଞା। ସ୍ୱର୍ଗତ ପ୍ରଦୀପ ମହାର୍ତି ସିଏ ଆପଣଙ୍କ ଅଞ୍ଚଳ କ'ଣ ବିକାଶ କରିଥିଲେ? କିଛି କରୁନାହାନ୍ତି ଆଜ୍ଞା, କିଛି ମୋର କରୁନାହାନ୍ତି, ମୁଁ କହିଛି। ନିଶ୍ଚିତ ଭାବରେ ଆଜ୍ଞା, ଜାଣିବାକୁ ଚାହିଁବି ଆପଣଙ୍କ ଅଞ୍ଚଳରେ ଚାଷୀମାନଙ୍କ ସମସ୍ୟା ସବୁ କେମିତି? ଆଜ୍ଞା,
ନାଇଁ ଆଜ୍ଞା କିଛି ନାହିଁ, କୌଣସି କିଛି ସହାୟତା ମିଳିବାର ନାହିଁ। ଆଉ ଚାଷୀ ସମସ୍ୟା କ'ଣ, ପାଣି ତ ନାହିଁ, ଫାଣି ନାହିଁ, କିଛି ନାହିଁ, ଆମର ସୁବିଧା ନାହିଁ ପାଣି ଦାନ କରିବାର, ଆଉ କିଛି ନାହିଁ। ଆଉ ଆପଣମାନେ କ'ଣ ଚାହାନ୍ତି, ପରିବର୍ତ୍ତନ ନା ପୁନର୍ବାର? ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ ନିଶ୍ଚିତ ଭାବରେ। ଏଥର ପିପିଲ ନିର୍ବାଚନ ମଣ୍ଡଳୀ ବାସୀଙ୍କର ପରିବର୍ତ୍ତନ ସ୍ୱର ଶୁଭିଲାଣି, ଆମେ ଆଲୋଚନା କରିବା। ଆମ ସହିତ ମା ମାନେ ମଧ୍ୟ ଅଛନ୍ତି। ମା, ଜାଣିବାକୁ ଚାହିଁବି ଆପଣଙ୍କ ବୟସ କେତେ ହବ, କ'ଣ ସବୁ ସରକାରୀ ସହାୟତା ପାଇଛନ୍ତି? କିଛି ନାହିଁ। କ'ଣ କ'ଣ କିଛି ନାହିଁ, ଘର ଭଙ୍ଗା ନାହିଁ, ଆଉ ଇନ୍ଦିରାବାସ ନାହିଁ, କିଛି ନାହିଁ, କିଛି ତ ନାହିଁ, ପାଣି ମୋଟର ନାହିଁ, ପାଣି ତ ଟୋଟାଲି ନାହିଁ। ଆଉ କ'ଣ ଆମେ ଆଉ କିଛି କହିପାରିବୁନୁ, ଆମର ପାଣି ନାହିଁ, ଆମେ କେମିତି ପାଣି ପାଇବୁ? କ'ଣ ପାଣି ପିଇବା ପାଣି ସମସ୍ୟା ନାହିଁ ଟୋଟାଲି। ଆପଣଙ୍କର ଟିକରପଡ଼ା ଧାନକରା ପଞ୍ଚାୟତ ତ ଆଉ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ମଧ୍ୟ ଆମେ ଚିତ୍ର ଦେଖୁଥିଲେ, ପୂର୍ବରୁ ଅନେକ ଗାଁ ମଧ୍ୟ ଯାଇଛେ, ଯାହାକି ମହିଳାମାନେ ମଧ୍ୟ ପୋଖରୀ ଗଡ଼ିଆ ମାଧ୍ୟମରୁ ବାଲ୍ଟି ଗଡ଼ା ମାଧ୍ୟମରେ ପାଣି ବୋହି ନେଉଛନ୍ତି, ତାକୁ ବ୍ୟବହାର କରୁଛନ୍ତି। ତେବେ ଯଦି ଏତେ ବର୍ଷ ଶାସନ ପରେ ଗାଁକୁ ଟିକେ ସ୍ୱଚ୍ଛ ମିଠା ପାଣି ପହଞ୍ଚି ପାରିଲାନି, କିନ୍ତୁ ରାଜ୍ୟ ସରକାର ସେପଟେ ଡିଣ୍ଡିଓ ପିଡ଼ୁଛନ୍ତି, ଆମେ ମିଠା ପାଣି ବା ଅର୍ଥାତ୍ ମଧ୍ୟ ସ୍ୱଚ୍ଛ ପାଣି ଯୋଗାଇ ଦେଉଛୁ, ତେବେ କିଭଳି ଭାବରେ ଡେଲାଙ୍ଗ ଅଞ୍ଚଳରେ ମିଠା ପାଣି ଟିକେ ପହଞ୍ଚି ନାହିଁ, ତାହା ତ ଦୁର୍ଭାଗ୍ୟଜନକ କଥା। ମା, ଜାଣିବାକୁ ଚାହିଁବି ଯଦି ପାଣି ତ ଏବେ ପହଞ୍ଚିଲା ନାହିଁ, ତାହେଲେ ଏଠି ସରକାର କରୁଥିବା ଶାସକ ଦଳ କାହିଁକି ତାହେଲେ ସରକାର କରିବ? ଆମର ନାହିଁ ଇନ୍ଦିରାବାସ, ନାହିଁ ଫୋନି, ଆଉ ଆମେ 2 କିଲୋମିଟର ବି ଜଳ ପାଇଁ ଯାଉଛୁ, ଜଳର ସୁବିଧା ବି ନାହିଁ, ଆଉ ଆମେ ଆଉ କ'ଣ କରୁ, କିଛି ତ ନାହିଁ। ଏବେ ଇଲେକ୍ସନ୍ ଆସିଲା, ଆପଣମାନେ କେବଳ ଟଙ୍କା ନେଇ ଭୋଟ୍ ଦେବେ ନା ଯିଏ ବିକାଶ କରିବ ତାକୁ? ଯିଏ ବିକାଶ କରିବ ଆମେ ତ ସେ କଥା ଭୋଟ୍ ଆଉ କ'ଣ କରିବୁ? ନିଶ୍ଚିତ ଭାବରେ ଏଥର ଆଉ ଟଙ୍କା କାମ କରିବ ନାହିଁ, କିଛି ଲୋଭ ବି କାମ କରିବ ନାହିଁ, ଏଥର ଯିଏ ବିକାଶ କରିବ ତାକୁ ହିଁ ଭୋଟ୍ ଦେବେ ପିପିଲି ନିର୍ବାଚନ ମଣ୍ଡଳୀବାସୀ। ମା, ଜାଣିବାକୁ ଚାହିଁବି ଆପଣମାନେ ଆଜି ଏକଜୁଟ ହୋଇଛନ୍ତି କ'ଣ ପାଇଁ, ଏବଂ ଗୋଟେ କଥା ହେଉଛି ଆପଣଙ୍କ ଅଞ୍ଚଳରେ କେତେ ବିକାଶ ହୋଇଛି? ଆମେ ପରିବର୍ତ୍ତନ ଚାହୁଁଛୁ, ଯେହେତୁ ଆମର 35 ବର୍ଷ 30 ବର୍ଷ ଶାସନରେ ଯାହା ନ ପାଇଛୁ, ଆଜି ତାହା ବଦଳିବା ପାଇଁ ଚାହୁଁଛୁ। ନିଶ୍ଚିନ୍ତ BJP ଏଠି ଆସୁ, ଆଉ ଏ ସରକାର ଏଇ ଯେଉଁ ରାଜୁତି ଚାଲୁଛି ଏସବୁ ନ ହଉ, ଯେଉଁଠିକି ଗଲେ ଲାଞ୍ଚ, ବ୍ୟାଙ୍କକୁ ଯାଇ ଠିଆ ହେବା ପାଇଁ ପଡ଼ୁଛି 2 ଘଣ୍ଟା ସକାଳୁ ସନ୍ଧ୍ୟା ଯାହା ଗଲେ ବି। ଗୋଟେ କଥା ଆମେ କହିବା, ଆମେ ପୂର୍ବରୁ ମଧ୍ୟ ଶୁଣିଛେ ଅନେକ କିଛି ଘଟଣା, ଡେଲାଙ୍ଗ ଅଞ୍ଚଳରେ ନାରୀ ନିର୍ଯାତନା ବହୁତ ବଢ଼େ, କିନ୍ତୁ ଏଠାରେ ସରକାର ନାରୀ ନିର୍ଯାତନା ହ୍ରାସ କରିପାରୁନାହାନ୍ତି, ତେବେ ଆପଣମାନେ ସୁରକ୍ଷିତ ବୋଲି ମନେ କରୁଛନ୍ତି ଆପଣଙ୍କ ଅଞ୍ଚଳରେ? ଆମେ ସୁରକ୍ଷିତ କଦାପି ନାହୁଁ, ଯେହେତୁ ସବୁବେଳେ ଆମର ରାତି ଦିନ 24 ଘଣ୍ଟା ବେବିନାଠୁ ଆରମ୍ଭ କରିକି ସମସ୍ତ ଦୁର୍ନୀତି ସମସ୍ତ ଚାଲିଛି, ଆମ ସବୁ ମିଡ଼ିଆରେ ଆପଣ ଦେଖିପାରୁଥିବେ TV ନ୍ୟୁଜ୍ରେ, ତଥାପି ଆମେ କେବେ ବି ଠିକ୍ ନାହୁଁ। କାହିଁକି ନା ଲୋନ୍ ପାଇଁକା ଗଲେ ସେ ଲାଞ୍ଚ ମାଗୁଛନ୍ତି, ଦେଲେ ଲୋନ୍ ହେବ, ଘର ଭଙ୍ଗା ପାଇଁ ଗଲେ 10,000-20,000 ଦେଲେ ଘର ଭଙ୍ଗାଟି ହେବ, ଇନ୍ଦିରାବାସ ଲୋନ୍ ପାଇଁ ଆଣିଲେ ଇନ୍ଦିରାବାସ 20,000 ଦେଲେ ଇନ୍ଦିରାବାସ ହେବ। ଯଦି ଆମେ ବ୍ଲକକୁ ଯାଉଛୁ ସେଠି କ'ଣ ଚାହୁଁଛେ, ପାଣି ନାହିଁ ଟିକେ ନା, ପାଣି ପାଇଁ ଏଠେଇ କ'ଣ ଆସୁ, ତୁମ ସରପଞ୍ଚକୁ କୁହ, ଆମର କଳ ପାଣି ନାଲି ପାଣି ହେଲେ ବି ମଧ୍ୟ ପେଟରେ ବଥା ହେଲେ ବି ମଧ୍ୟ ଆମେ ସେ ନାଲି ପାଣି ପିଉଛୁ, ପାଣି ପାଇଁକା 10 କିଲୋମିଟର ଲୋକ ଧାଇଁ ଚାଲି ଚାଲି ଯାଉଛନ୍ତି, 3 କିଲୋମିଟର ପାଣି ପାଇଁ ଯାଉଛନ୍ତି। ଉପନିର୍ବାଚନ ଆସିଛନ୍ତି, ଜବାବ ଦେବେ, ଏବେ ଉପନିର୍ବାଚନ ଆସିଛି, ଜବାବ ଦେବେ ନା ପୂର୍ବରୁ ଯେଉଁ ସରକାର ଥିଲେ ବା ଯେଉଁ ବିଧାୟକ ଥିଲେ ତାଙ୍କୁ ନିର୍ବାଚନ ବଦଳିବା ପାଇଁ ଚାହୁଁଛୁ ଆମେ, ସରକାର ନିହାତି ବଦଳିବ, ଇଏ ପାଣି ଆମର ପୋଚା ପାଣି ବି ପିଉଛନ୍ତି। ଆପଣମାନେ ମିଶନ ଶକ୍ତିରେ ଅଛନ୍ତି, ମିଶନ ଶକ୍ତିରେ ଯେଉଁ ଗ୍ରୁପ୍ କରାଯାଇଛି ସେ ଗ୍ରୁପ୍ରେ ଆପଣମାନେ ଅଛନ୍ତି? କ'ଣ ସବୁ ସହାୟତା ମିଳିଛି? କିଛି ନାହିଁ, କିଛି ମିଳିବାର ନାହିଁ। ନିଶ୍ଚିତ ଭାବରେ ଏ ହେଉଛି ଗୋଟେ ଦୁର୍ଭାଗ୍ୟଜନକ ପ୍ରତିକ୍ରିୟା, ଯେତେବେଳେ 2019 ମସିହା ଆସିଥିଲା ନିର୍ବାଚନ ସମୟରେ ସରକାର ଅର୍ଥାତ୍ କୁହାଯାଇପାରିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ହାତେଇବା ପାଇଁ ମିଶନ ଶକ୍ତି ଆରମ୍ଭ କଲେ ଏବଂ କିଛି ଟଙ୍କା ଯୋଗାଇ ଦେଲେ, ତାପରେ ପରବର୍ତ୍ତୀ ସମୟରେ ମହାମାନଙ୍କର ପ୍ରତିକ୍ରିୟା ଶୁଣୁଛନ୍ତି, ଏବେ ଉପନିର୍ବାଚନ ଅଛି, ଏମାନଙ୍କୁ ମିଶନ ଶକ୍ତିରେ କିଛି ବି ମିଳୁନାହିଁ। ଯେବେ ମିଶନ ଶକ୍ତିରେ ତାଙ୍କରି ଦଳ ଲୋକକୁ ହିଁ ଚିହ୍ନିକିରି ସେ ଦେଉଛନ୍ତି ଇନ୍ଦିରାବାସ, ତାଙ୍କରି ଲୋକମାନଙ୍କୁ କାଳିଆ ଯୋଜନା ପଇସା ଦେଉଛନ୍ତି, ଆମ ପାଇଁ ନା କାଳିଆ ଯୋଜନା, ନା ଫୋନି, ନା ଘର ଭଙ୍ଗା, କିଛି ବି ନାହିଁ, ପାଣି ପାଣି ପିଉଛୁ ପୋଚା ପାଣି, ଏ ଯଦି ଟ୍ୟୁବୱେଲ୍ ପାଣି ଆଣି ପିଇଲେ ଲୋକଙ୍କର କ୍ଷତି ହେଲେ ବି ମଧ୍ୟ ପିଉଛନ୍ତି। ନିଶ୍ଚିତ ଭାବରେ ସମସ୍ୟାର ଦୁଇ ଗୁଣ ହୋଇପାରୁଛି, କିନ୍ତୁ ଗୋଟେ ବଡ଼ ସମସ୍ୟା ହେଉଛି ଆଜ୍ଞା, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଆପଣମାନେ ଯେତେବେଳେ ବୃଦ୍ଧ ସମୟ ଭତ୍ତା ମନେ ପାଆନ୍ତି? ଭତ୍ତା ଦେଉଥିଲେ, ଭତ୍ତା ଏବେ 3 ମାସ ହେଲା ବନ୍ଦ, 4 ମାସ ହେଲା ବନ୍ଦ, ଭତ୍ତା 4 ମାସ ହେଲା ବନ୍ଦ। ଆପଣ ଏବେ ଏବେ ଆପଣ ପରିବର୍ତ୍ତନ ଚାହାନ୍ତି ନା ଯିଏ ପୂର୍ବ ପରିବର୍ତ୍ତନ ଚାହୁଁ, ଜରି ଖଣ୍ଡିଏ ବାନ୍ଧିକିରି ଘରେ ଅଛି ପିଲାଙ୍କୁ ଧରିକିରି। ନିଶ୍ଚିତ ଭାବରେ ଦେଖିପାରୁଥିବେ ପଛପଟର ଦୃଶ୍ୟ ଏବଂ ଏ ମା ମାନଙ୍କର ପ୍ରତିକ୍ରିୟା, ଏବଂ ଅନ୍ୟପଟେ ଦେଖିପାରୁଥିବେ ପୁରୁଷ ଯେଉଁ ବୃଦ୍ଧମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସେମାନେ ମଧ୍ୟ ଚାହାନ୍ତି ଆଉ ପିପିଲି ନିର୍ବାଚନ ମଣ୍ଡଳୀରେ ଆଉ ଆମେ ଶାସକ ଦଳ ବା BJDକୁ ଚାହୁଁନାହୁଁ, ଏଠାରେ BJP ଚାହୁଁଛୁ, ତେବେ କାହିଁକି BJP ଚାହୁଁଛନ୍ତି ତାର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ଅଞ୍ଚଳରେ ଯେଉଁ BJDକୁ ଆପଣ ବରଖାସ୍ତ କରିବେ ବୋଲି ଚାହୁଁଛନ୍ତି କ'ଣ ପାଇଁ? କ'ଣ କହିଲେ? BJDକୁ ଆପଣମାନେ ଯେଉଁ ଏ ଗାଦିଚ୍ୟୁକ୍ତ କରିବେ ଏବଂ BJPକୁ ଯେଉଁ ଭୋଟ୍ ଦେବେ କ'ଣ ପାଇଁ? BJPକୁ ଆଜ୍ଞା, ଆମେ ଇନ୍ଦିରାବାସ ଏପର୍ଯ୍ୟନ୍ତ ପାଇପାରିଲୁ ନାହୁଁ, ବର୍ତ୍ତମାନ ଆମର
ଘର ଭଙ୍ଗା ଟଙ୍କା ମିଳିଲାନି ଆଜ୍ଞା। ବର୍ତ୍ତମାନରେ ମୁଁ ବି 30-40 ବର୍ଷ ହେଲା କଂଗ୍ରେସରେ ଥିଲି, ଆମେ କୌଣସି ଗୋଟା କିଛି ପାଇବାର ଉପଶମ ନାହୁଁ। ତେଣୁ ଆମେ ଦେଖୁଛୁ ଯେ ବିଜେଡ଼ିରେ ଆମେ ମିଶିବୁ ନାହୁଁ, ବିଜେପି ଗୋଟେ ନୂଆ ବାବୁ ଆସୁଛନ୍ତି, ଆମେ ତା ସାଥିରେ ସମ୍ପୂର୍ଣ୍ଣ ନିଶ୍ଚିତ ଭାବରେ ଯେହେତୁ ସରକାରୀ ସହାୟତା ମିଳେ ନାହିଁ ସେଥିପାଇଁ ମଧ୍ୟ ଆଉ ଶାସକ ଦଳ ଉପରେ ଭରସା ବିଶ୍ୱାସ ନାହିଁ। ଚିତ୍ର ଦେଖାଇବାକୁ ଚାହୁଁଛି ଏହି ମହିଳା ଏବଂ ପୁରୁଷମାନଙ୍କର ଗୋଟିଏ ପ୍ରତିକ୍ରିୟା କି ଡେଲାଙ୍ଗ ଅଞ୍ଚଳରେ ବିକାଶ ହୋଇନାହିଁ, ସେଥିପାଇଁ ଆମେ ପରିବର୍ତ୍ତନ ଆଶା ରଖିଛୁ। ତେବେ ଆଲୋଚନା କରିବା, ମା ଆପଣଙ୍କର କ'ଣ ସମସ୍ୟା ରହିଛି? ମା ଆପଣମାନେ ସରକାରୀ ସହାୟତା ସବୁ ପାଆନ୍ତି ନା ପାଆନ୍ତି ନାହିଁ? ଆପଣମାନେ ମା ସରକାରୀ ସହାୟତା ପାଆନ୍ତି? ଦୁଇଟା ଇନ୍ଦିରା ଆବାସ କାଟି ଦେଇଛନ୍ତି, ତା ପଛରେ ପାଇନାହାନ୍ତି। ଆଉ କ'ଣ କହିବୁ? ଆଜ୍ଞା କାଟିଲା, ଯେଉଁମାନେ ବୁଝୁଛନ୍ତି ସେମାନେ କାଟିଛନ୍ତି। ଆଉ କ'ଣ ଯେ ବାହାରିଛନ୍ତି କୁଦି ନେତା ଯେଉଁମାନେ ବାହାରିଛନ୍ତି ସେଇମାନେ ସବୁଯାକ ଭାଙ୍ଗିଛନ୍ତି, ସବୁ ଗୋଷ୍ଠୀ ସହ ସବୁ ଟଙ୍କା ଖାଇଲେ, ଇନ୍ଦିରାବାସ ସହ ଖାଇଲେ, କାଳିଆ ଯୋଜନା ସହ ଖାଇଲେ, ନଦୀରେ ବି ପୋଚା କୁକୁର ମାରିକିରି ପକେଇଲେ ଯୋଉଟା ସେଇ ପାଣି ବି ଆମେ ପିଇକି ଚଳିଲୁ। ନିଶ୍ଚିତ ଭାବରେ ଏ ଖରାଦିନେ ପାଣି ସମସ୍ୟା ମଧ୍ୟ ଡେଲାଙ୍ଗ ଅଞ୍ଚଳରେ ଦୁଇ ଗୁଣା ହୋଇ ଉଭା ହୋଇଥାଏ। ଆଜ୍ଞା କାଳିଆ ଯୋଜନା ସହାୟତା ଆପଣମାନେ ସବୁ ପାଆନ୍ତି ନା ପାଆନ୍ତି ନାହିଁ? ଆଜ୍ଞା ଆଜ୍ଞା ମୋର ଘର ଭାଙ୍ଗିକି ପଡ଼ିଗଲା, ଖୁଣ୍ଟି ଓରା ସହ ପଡ଼ିଗଲା, ମୁଁ କିନ୍ତୁ ଘର ମା ପାଇଲିନି, କିନ୍ତୁ ଯେଉଁ ଲୋକର ଘର ନ ଭାଙ୍ଗିଛି ସେ ଲୋକ ପାଇଯାଇଛି, କିନ୍ତୁ ମୋର ଘର ଭାଙ୍ଗି ଖୁଣ୍ଟି ପଡ଼ିକି ଦେଖନ୍ତୁ ନେତା ଇଏ ଜଣେ, କିନ୍ତୁ ପ୍ରାକ୍ଟିକାଲ କଥା କହୁଛି କି ନାହିଁ, କିନ୍ତୁ ମୋର ସତ୍ୟ, କିନ୍ତୁ ମୁଁ ପାଇପାରିଲିନି। ତାମାନେ ଯେଉଁ ଅନ୍ୟମାନଙ୍କ ସହିତ ଆଲୋଚନା କରିବାକୁ ଯିବା, ଅନ୍ୟ ଭୋଟରମାନେ ମଧ୍ୟ ଅଛନ୍ତି, ଯେହେତୁ ନିର୍ବାଚନ ଆସିଛି, 1 ଟଙ୍କା ଦେଉଛୁ ଲାଞ୍ଚ, ଆଉ ଇଏ ସରକାର ଆମର ଦରକାର ନାହିଁ, କିନ୍ତୁ ଆମେ ଏବାର ଆସିଛି ସମୟ ଆମେ ବଦଳେଇବୁ, କିନ୍ତୁ ବିଜେପିକୁ ଏବାର ଏଇ ଜାଗାକୁ ଆମେ ଆଣିବୁ। ଆମେ ଆଉ ଏ 32 ବର୍ଷ ଶାସନ ଆଉ 8 ବର୍ଷ ରହିକିରି ସବୁ ଦୁର୍ନୀତି ସବୁ ଅତ୍ୟାଚାର ସବୁ ଚାଲିଛି, ତାଙ୍କର ଲୁଣ୍ଠନ ଚାଲିଛି, କିନ୍ତୁ ସେ ବିଜେଡ଼ିବାଲାଙ୍କର ଆଉ ସେ ଲୁଣ୍ଠନ ଚଳିବ ନାହିଁ। କିନ୍ତୁ ଆଜି ଆମେ ବର୍ତ୍ତମାନ ପିପିଲିରେ ବଦଳେଇବାକୁ ଚାହୁଁଛୁ। ବର୍ତ୍ତମାନ ଭାବରେ ଶୁଣୁଥିଲେ ଏବଂ ମା ଏବଂ ମଉସାମାନଙ୍କର ପ୍ରତିକ୍ରିୟା, ସେମାନଙ୍କର ଗୋଟିଏ ଦାବି କି ଏଥର ପିପିଲି ଉପନିର୍ବାଚନରେ ଆମେ ପରିବର୍ତ୍ତନ ଚାହୁଁଛୁ, ଏଥର ପିପିଲି ଉପନିର୍ବାଚନରେ ଆଉ ଶାସକ ଦଳ ନୁହେଁ, ଏଥର ଖୋଦ୍ ବିଜେପିର ଯିଏ ପ୍ରାର୍ଥୀ ଆଶିଷ ପଟ୍ଟନାୟକ ତାଙ୍କୁ ମଧ୍ୟ ଭୋଟ ଦେବୁ ଏବଂ ତାଙ୍କୁ ବିଜୟ କରିବୁ ଏବଂ ବିଧାୟକ କରିବୁ। ତାହେଲେ ଏଠି ବଡ଼ ପ୍ରଶ୍ନ, ଦୀର୍ଘ 20 ବର୍ଷ ଧରି ଶାସନ କରୁଥିବା ସରକାର କାହିଁକି ଡେଲାଙ୍ଗ ଅଞ୍ଚଳବାସୀଙ୍କ ସ୍ୱପ୍ନ ବା ବିକାଶ କରିପାରିଲେ ନାହିଁ? କାହିଁକି ଆଜି ଶତାଧିକ ଭୋଟରମାନେ ସରକାରଙ୍କ ଉପରେ କ୍ଷୋଭ ପ୍ରକାଶ କରୁଛନ୍ତି, ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଆଶା କରିପାରିବା ଏ ଅଞ୍ଚଳବାସୀଙ୍କ ସମସ୍ୟା କେବେ ଦୂରୀଭୂତ ହେବ? ଆଜ୍ଞା ଆପଣମାନେ ସରକାରୀ ସହାୟତା ସବୁ କ'ଣ ପାଇଛନ୍ତି? ଆଜ୍ଞା କ'ଣ ପାଇଲୁ? କିଛି ଘର ଭଙ୍ଗା ନାହିଁ କି କାଳିଆ ଯୋଜନା ନାହିଁ କି ମୁଁ ଇନ୍ଦିରାବାସ ପଇସା ନାହିଁ କିଛି ନାହିଁ। ଆଉ ସହଜ ଭାତିଆ ଖଣ୍ଡେ କରିଥିଲେ ଯେ ଆମେ ଆସି ବୃଦ୍ଧ ହେଲୁ, ଯଦି ବୃଦ୍ଧ ହେଲୁ ତାହେଲେ ନେଇ ବ୍ୟାଙ୍କକୁ ଛାଡ଼ିଦେଲେ ହେଲୋ, କେଉଁଠି 2 ମାସର ଭାତିଆ ବ୍ୟାଙ୍କରେ ଅଛି, ଆମେ ତ ଯାଇପାରିଲୁ କି ଆଣିପାରିଲୁ? ଏବେ ଆପଣମାନେ ମଉସା ଭୋଟ କାହାକୁ ଦେବେ? ଆମେ ତମକୁ ଦେବୁ ଆଉ କାହାକୁ ଦେବୁ? ନିଶ୍ଚିତ ଭାବରେ ଦେଖୁଥିଲେ ପ୍ରତିକ୍ରିୟା ଯେଉଁଭଳି ଭାବରେ ଏଥର ବୃଦ୍ଧଠୁ ଆରମ୍ଭ କରି ସମସ୍ତେ ଗୋଟିଏ ପ୍ରତିକ୍ରିୟା ରଖୁଛନ୍ତି, ଆମର ଯିଏ ବିକାଶ କରିବ ଆମେ ତାକୁ ଭୋଟ ଦେବୁ। ତେବେ ଏଠେଇ କିନ୍ତୁ ଯେତେବେଳେ ଦୀର୍ଘ 27 ବର୍ଷ ଧରି ନିର୍ବଚ୍ଛିନ୍ନ ଭାବରେ ପ୍ରଦୀପ ମହାରଥୀ ଏହି ଅଞ୍ଚଳରୁ ବିଜୟୀ ହେଉଥିଲେ ବା ବିଧାୟକ ହେଉଥିଲେ, କିନ୍ତୁ ଏ ଡେଲାଙ୍ଗ ଅଞ୍ଚଳରେ ବିକାଶର ଛିଟା ପଡ଼ିନଥିବା ଏହି ଭୋଟରମାନେ ଅଭିଯୋଗ କରୁଛନ୍ତି, ତେବେ ଏଥର ପରିବର୍ତ୍ତନ ମଧ୍ୟ ଆଶା ରଖିଛନ୍ତି ଡେଲାଙ୍ଗ ଅଞ୍ଚଳର ଭୋଟରମାନେ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରୁ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ୍।